ହୋଇପଡ଼ିଛି ବାଂଲାଦେଶ। ରାଜନୈତିକ ସଙ୍କଟ ଦେଖାଦେଇଛି, ଯାହାକୁ ନେଇ ଭାରତରେ ମଧ୍ୟ ଟେନସନ୍ ଗୋଟିଏ ଦେଖାଦେଇଛି, ଯେ ଅନୁପ୍ରବେଶ ଚିନ୍ତା। ବର୍ତ୍ତମାନ ସମୟରେ ଆମେ ଅଛୁ ଆର୍ଜିପଲ୍ଲୀ ସାମୁଦ୍ରିକ ଥାନା ନିକଟରେ। ଆପଣମାନେ ଜାଣିଥିବେ ରାଜ୍ୟ ପୋଲିସ ମହାନିର୍ଦ୍ଦେଶକ ଯେଉଁଭଳିଆ ନିର୍ଦ୍ଦେଶ ଦେଇଛନ୍ତି ଯେ ଆଲର୍ଟ ରୁହନ୍ତୁ, କାହିଁକିନା ବାଂଲାଦେଶୀ ଅନୁପ୍ରବେଶକାରୀମାନେ ଜଳପଥ ଦେଇ ପ୍ରବେଶ କରିପାରନ୍ତି। ତେଣୁ ଆମେ ଆଜି ନାଇଟ୍ ପେଟ୍ରୋଲ ବିଷୟବସ୍ତୁ ନେଇଥିଲୁ, ଆଉ ଆଜି ଇନକ୍ୱାରି କରିବା ଯେ କେମିତି ପେଟ୍ରୋଲିଂ ଚାଲିଛି। ଆମେ ପୁରା କ୍ୟାମେରା ପର୍ସନ୍ ସତ୍ୟ ଇଏ ଶୁଭେନ୍ଦୁ ରହିଛନ୍ତି, ଦୃଶ୍ୟ ଦେଖେଇବେ ଯେ ଆର୍ଜିପଲ୍ଲୀ ଥାନା ସମ୍ମୁଖ ଦୃଶ୍ୟ, ଯେଉଁଠି ପୋଲିସ କର୍ମଚାରୀ ରହିବା ରୂପେ, କାହିଁକିନା ଗଞ୍ଜାମ ଜିଲ୍ଲାରେ 60 କିଲୋମିଟର ବିସ୍ତୀର୍ଣ୍ଣ ବେଳାଭୂମି ରହିଛି, ତାକୁ ଜଗିବା ପାଇଁ 2 ଥାନା କରାଯାଇଥିଲା। ଗୋଟିଏ ହେଉଛି ଆର୍ଜିପଲ୍ଲୀ ଥାନା, ଅନ୍ୟ ଗୋଟେ ହେଉଛି ସୁନାପୁର ଥାନା। କିନ୍ତୁ 2 ଥାନାରେ କର୍ମଚାରୀ ଅଭାବ, ଇକ୍ୱିପମେଣ୍ଟ ଅଭାବ, ତାହା ଯୋଗୁଁ ବର୍ତ୍ତମାନ ସମୟରେ ପେଟ୍ରୋଲିଂ ଠିକ୍ ଭାବରେ ହୋଇପାରୁନି। ଆଉ ପୋଲିସର କାମ କରୁଛନ୍ତି ଏଠାକାର ଲୋକ, ଏ ଯେଉଁ ବଜରଙ୍ଗ ଦଳର କର୍ମୀମାନେ ମଧ୍ୟ ରହିଛନ୍ତି, ସେମାନେ ଲୋକାଲ ଲୋକମାନେ ମଧ୍ୟ ଏଠି ସଜାଗ ରହିଛନ୍ତି, ଆଉ ଏଠି ପେଟ୍ରୋଲିଂ କରୁଛନ୍ତି, ଟର୍ଚ୍ଚ ଗୋଟେ ଗୋଟେ ହାତ ଧରିଛନ୍ତି, ଆଉ ସେମାନେ ଆଜି ପେଟ୍ରୋଲିଂ କରୁଛନ୍ତି। ଆଜି ନୁହେଁ, ଯେଉଁଦିନଠାରୁ ଏ ସାମ୍ପ୍ରତିକ ପରିସ୍ଥିତି ଦେଖାଦେଇଛି ସେଦିନଠାରୁ କୌଣସି ଅନୁପ୍ରବେଶକାରୀ ସେମାନେ ଯେଉଁଭଳି ଭାବେ ଆସିପାରିବେ ନାହିଁ, କାହିଁକିନା ଏ ନିକଟରେ ଗୋପାଳପୁର ପୋର୍ଟ ରହିଛି, ଜାହାଜ ଲାଗେ, ତେଣୁ ତାକୁ ଦୃଷ୍ଟିରେ ରଖି ବର୍ତ୍ତମାନ ଟ୍ରାକ୍ ରହିଛନ୍ତି, ଗୋଟିଏ ଗୋଟିଏ ହାତରେ ଟର୍ଚ୍ଚ ରଖିଛନ୍ତି, ଆଉ ସେମାନେ ଚେକ୍ କରୁଛନ୍ତି ଯେ କୌଣସି ଗାଡ଼ି ଫାଡ଼ି ଯାଉଛି କି ନାହିଁ, କ'ଣ ଯାଉଛି, କେଉଁଠୁ ଲୋକ ଆସିଛନ୍ତି, ବାଂଲାଦେଶର ଲୋକ ପ୍ରବେଶ କରୁଛନ୍ତି କି, ସମସ୍ତଙ୍କୁ ସେମାନେ ବର୍ତ୍ତମାନ ସମୟରେ ଚେକିଂ କରୁଛନ୍ତି, ଛାଡ଼ୁଛନ୍ତି। ଇଏ ପୁରା ଆଜି ପର୍ଯ୍ୟନ୍ତ ଦୃଶ୍ୟ ଦେଖୁଛନ୍ତି, କେଉଁଭଳି ଭାବେ ସମସ୍ତେ ଗୋଟେ ଟର୍ଚ୍ଚ ଧରି ବର୍ତ୍ତମାନ ସମୟରେ ଜଗିଛନ୍ତି। ଇଏ ଦେଖନ୍ତୁ ଯେଉଁ ଯୁବକମାନେ ରହିଛନ୍ତି, ଯୁବକମାନେ କେମିତି ସମୁଦ୍ର ଭିତରକୁ ଯାଉଛନ୍ତି, ସମୁଦ୍ର ନିକଟରେ ଯେଉଁ ଅନେକ ଜାଗାରେ ଏମାନଙ୍କ ଯୁବକମାନେ ରହିଛନ୍ତି। ବଜରଙ୍ଗ ଦଳର କଥା କୁହନ୍ତୁ, କାହିଁ ହିନ୍ଦୁତ୍ୱ ଲୋକମାନେ, ଆମ ସହିତ ଭାଇ ଅଛନ୍ତି, ଆଲୋଚନା କରିବା। ଭାଇ କ'ଣ କହିବେ, ଇଏ ଯେଉଁ ସାମ୍ପ୍ରତିକ ପରିସ୍ଥିତି ବାଂଲାଦେଶ ଦେଖାଦେଇଛି, ଅନୁପ୍ରବେଶ ଚିନ୍ତା ରହିଛି, ପୋଲିସ ଯେଉଁଠି କାମ କରିବା କଥା ସେଇଠି ଆପଣମାନେ କରୁଛନ୍ତି, କ'ଣ ପାଇଁ? ଆଜ୍ଞା, ବର୍ତ୍ତମାନ ତ ପୋଲିସ ଏବଂ ସାଧାରଣ ଜନତା ଏବଂ ଯେଉଁ ଆମର ପରିସ୍ଥିତି ଯେଉଁ ଖରାପ ହୋଇଛି, ବର୍ତ୍ତମାନ ଦେଖନ୍ତୁ ବାଂଲାଦେଶର ଯେଉଁ ପରିସ୍ଥିତି ହୋଇଛି, ଏବେ ବର୍ତ୍ତମାନ ସମସ୍ତେ କାମ କରିବାକୁ ପଡ଼ିବ। ପରିସ୍ଥିତି ଏତେ ଜଟିଳ ହୋଇଯାଇଛି, ଆମ ରାଜ୍ୟରେ କୁହନ୍ତୁ କିମ୍ବା ଭାରତ ଦେଶରେ କୁହନ୍ତୁ, ଅଲରେଡ଼ି ବାଂଲାଦେଶୀମାନେ ଅଛନ୍ତି, ଏବେ ଆଉ ସକ୍ରିୟ ହୋଇଯାଇଛନ୍ତି। ଯେବେଠୁ ଯେଉଁ ବାଂଲାଦେଶରେ ଯେଉଁ ହିନ୍ଦୁମାନଙ୍କ ଉପରେ ଯେଉଁ ଇଏ ହୋଇଛି, ହତ୍ୟା କରିଛନ୍ତି ଏବଂ ବିଭିନ୍ନ ପ୍ରକାରର ତାଙ୍କୁ ନିର୍ଯାତନା ଦେଇଛନ୍ତି, ବର୍ତ୍ତମାନ ସମସ୍ତେ ଏ କାମକୁ କରିବାକୁ ପଡ଼ିବ, ଜନସାଧାରଣ ହିସାବରେ ବି କରିବାକୁ ପଡ଼ିବ। ଏବେ ଆମ ଦେଶକୁ ବଞ୍ଚାଇବା ପାଇଁ, ଆମ ରାଜ୍ୟକୁ ବଞ୍ଚାଇବା ପାଇଁ ସମସ୍ତଙ୍କୁ କାମ କରିବାକୁ ପଡ଼ିବ। ଆମେ ଗୌସେବାରେ ଆମେ କରିବାର NH ରହିବାର, କିନ୍ତୁ ଆମେ ଗତ ସପ୍ତାହଟି ହେଲା ଆମେ ଏଇ ବାଂଲାଦେଶୀମାନଙ୍କ ଉପରେ ନଜର ରଖୁଛୁ। ଆମେ ଏ ଜେଟିକାନି ବି ଆସିକରି ଆମେ ଦେଖୁଛୁ, ପୋଲିସ ପ୍ରଶାସନ ମଧ୍ୟ ଏଠି ଅଛନ୍ତି। ଆମେ ମଧ୍ୟ ଏ ଯେଉଁ ଗାଡ଼ି ଯାଉଛି, ଆକୁ ଆମେ ଚେକ୍ କରୁଛୁ, ଆଇରେ କିଏ ବାଂଲାଦେଶୀ ତ ନାହାନ୍ତି, ଏମିତି ଆମେ ପ୍ରତ୍ୟେକ ଗାଡ଼ିକୁ ଚେକ୍ କରିକି ଛାଡ଼ୁଛୁ। NH ମଧ୍ୟ ଏହି କାମ ଚାଲିଛି, ତ ବର୍ତ୍ତମାନ ଶୋଇବାର ସମୟ ଆଉ ନାହିଁ। ଯାହା ପାଖରେ ଅଛି ସେ ଶୁଅନ୍ତୁ, ଆମ ପାଖରେ ବିଲକୁଲ ସମୟ ନାହିଁ, ଆମେ ଶୋଇବୁନୁ। ଆମେ ଦେଶ ପାଇଁ ଆମର କିଛି କର୍ତ୍ତବ୍ୟ ରହିଛି। ଏବେ ବାଂଲାଦେଶୀମାନେ ଯେଉଁ ପ୍ରକାରରେ ପ୍ରବେଶ କରୁଛନ୍ତି ଭାରତରେ, ତାକୁ କେମିତି ଆମେ ଭାରତରୁ ଗୁଡ଼େଇବା ଏବଂ ଓଡ଼ିଶାରୁ ତାଙ୍କୁ କେମିତି ହଟେଇବା, ଏଥିପାଇଁ ସମୟ ବୁଲୁଛନ୍ତି, ଦେଖୁଛନ୍ତି ଫାମିଲି ପେଟ୍ରୋଲିଂ କେମିତି ଚାଲିଛି ପୋଲିସର? ଆଜ୍ଞା, ବିଭିନ୍ନ ଜାଗାରେ ପୋଲିସ ପ୍ରଶାସନ ଦେଖିବାକୁ ପାଉଛୁ, କିନ୍ତୁ ଏଇଠି ମଧ୍ୟ ଏବେ ବସିଛନ୍ତି, ଦେଖନ୍ତୁ ଆର୍ଜିପଲ୍ଲୀ ମେରିନ୍ ଥାନା ପାଖରେ ଜଣେ ଆମର ହୋମଗାର୍ଡ଼ ଭାଇ ବସିଛନ୍ତି, ଆଉ ଆଜ୍ଞାଙ୍କ ସହିତ କଥା ହେଲୁ ଆମେ କି ସେଇଠି ବି କିଛି ଷ୍ଟାଫ୍ ବସିଛନ୍ତି, ଏମିତି ତାଙ୍କ ସହିତ ଆମେ ପଚାରିଲୁ ଆପଣ କେମିତି କ'ଣ ପେଟ୍ରୋଲିଂ କରୁଛନ୍ତି, ତ ସେ ଷ୍ଟାଫ୍ ରହିବା କଥା। ଆଜ୍ଞା, ବର୍ତ୍ତମାନ ସ୍ଥିତିକୁ ଦେଖିଲେ ଏଇଠି ମିନିମମ୍ 10 ରହିବା କଥା, କାରଣ ଯଦି ତାଙ୍କେ କୌଣସି ବୋଟ୍ ମାଧ୍ୟମରୁ ଯଦି ଜଳମାର୍ଗ ହୋଇକରି ଏକାଠି ହୋଇପାରିକି ପଳାଇ ଆସିବେ, ତ ଇଏ ଆଜ୍ଞା ଏ ଜଣେ କ'ଣ କରିବେ? ତ ବର୍ତ୍ତମାନ ଇକ୍ୱିପମେଣ୍ଟ ସହିତ ବଡ଼ ବଡ଼ ଟର୍ଚ୍ଚ ଏବଂ ଇକ୍ୱିପମେଣ୍ଟ ପୋଲିସ ପ୍ରଶାସନ ବର୍ତ୍ତମାନ ପୋଲିସ ପ୍ରଶାସନ ଏବଂ ଏଠର ସାଧାରଣ ଲୋକ ମଧ୍ୟ ଏ କାମ କରିବାକୁ ପଡ଼ିବ। ଏଠି କୌଣସି ଦଳ ହିସାବରେ ମୁଁ କହୁନି, କିନ୍ତୁ ଗୋଟେ ସନାତନୀ ହିନ୍ଦୁ ହିସାବରେ ମୁଁ କହିବାକୁ ଚାହୁଁଛି, ଗୋଟେ କର୍ତ୍ତବ୍ୟ ଦେଶ ପ୍ରତି ଯେଉଁ କର୍ତ୍ତବ୍ୟ ରହିଛି ଆମର, ସେ ହିସାବରେ ମୁଁ କହିବାକୁ ଚାହୁଁଛି କି ସମସ୍ତଙ୍କୁ କାମ କରିବାକୁ ପଡ଼ିବ। ଆଜ୍ଞା, ଯେଉଁ ପରିସ୍ଥିତି ଆମେ ଦେଖିଲୁ ହିନ୍ଦୁମାନଙ୍କୁ, ଅଳ୍ପ ସଂଖ୍ୟକ ହିନ୍ଦୁମାନଙ୍କୁ ଯେଉଁ ପ୍ରକାରରେ ମାରିଛନ୍ତି, ଯେଉଁ ଆମ ମାଆ ଭଉଣୀମାନଙ୍କୁ ଯେଉଁ ପ୍ରକାରରେ ଆଙ୍କେ ଖରାପ କାମ କରିଛନ୍ତି, ଏଇଟା କହିଲେ ଆଖିରୁ ମୋର ଲୁହ ବାହାରି ପଡ଼ିବ। ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ଶେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।